ପ୍ରଥମେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ଆମଦାନୀ ରପ୍ତାନୀ ବ୍ୟବସାୟରେ ମଧ୍ୟ ଲିପ୍ତ ଅଛନ୍ତି ବା କାର୍ଯ୍ୟରତ ଅଛନ୍ତି। ଆଜି ସେମାନେ ଟିକେ ଅଧିକ ଲାଭବାନ ହେବେ। ସେମାନଙ୍କ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱିତା ମୁକ୍ତ ହୋଇ ସେମାନେ ପଡ଼ୋଶୀ ସମ୍ପର୍କରେ ଉନ୍ନତି ଆଣିପାରିବେ, ମନରେ ଖୁସି ମଧ୍ୟ ସୃଷ୍ଟି ହେବ। ସାଧାରଣ ବ୍ୟକ୍ତିବିଶେଷମାନେ ଗୃହବନ୍ଧରେ ଅତି ସୌଖ୍ୟ ଏବଂ ଶୋଭନୀୟ ବାତାବରଣ ମଧ୍ୟ ସୃଷ୍ଟି ହେବ। ସେ ଦୃଷ୍ଟିରୁ ମେଷରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ସୁଖରେ କାଳାତିପାତ କରିବେ।